ମହାନଦୀକୂଳ ପାହାଡ଼ ଉପରେ ବିରାଜମାନ ବାବା ସିଦ୍ଧେଶ୍ୱର। କଟକ ଜିଲ୍ଲା ବାରଙ୍ଗ ବ୍ଲକ ନରାଜ ତଳଗଡ଼ରେ ନଦୀ କୂଳରେ ଅତି ସୁନ୍ଦର ମନୋରମ ପରିବେଶରେ ପୂଜା ପାଉଛନ୍ତି ବାବା। କିମ୍ବଦନ୍ତୀ କହେ, ଏଠାରେ କିଛି ଦିନ ପାଣ୍ଡବମାନେ ବାସ କରି ପ୍ରଭୁ ସିଦ୍ଧେଶ୍ୱରଙ୍କ ପୂଜାର୍ଚ୍ଚନା କରିଥିଲେ। ବାବାଙ୍କ ନିକଟରେ ମାନସିକ କଲେ ମନସ୍କାମନା ପୂରଣ ହେଉଥିବାର ବିଶ୍ୱାସ ଥିବାରୁ ପ୍ରତିଦିନ ଏଠାକୁ ଭକ୍ତଙ୍କ ସୁଅ ଛୁଟୁଛି। ଏଠାକାର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି। ଏହା ବ୍ୟତୀତ ପ୍ରତିବର୍ଷ ଶ୍ରାବଣ ସୋମବାରରେ ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢ଼ିଯାଏ ଏଠାରେ। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ବନବାସ ସମୟରେ ମାତା କୁନ୍ତୀଙ୍କ ସହିତ ସିଦ୍ଧେଶ୍ୱର ପାହାଡ଼ରେ କିଛି ଦିନ ଅବସ୍ଥାନ କରିଥିଲେ, ଆଉ ସିଦ୍ଧି ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବାନ ଶିବଙ୍କୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିଥିଲେ। ସେଇଥିପାଇଁ ତ ଏହାର ନାମକରଣ ସିଦ୍ଧେଶ୍ୱର ହୋଇଛି। ସେଠାରେ ଥିବା କିଛି ଗୁମ୍ଫାରେ ପାଣ୍ଡବମାନେ ଅବସ୍ଥାନ କରିଥିଲେ ବୋଲି ଶୁଣିବାକୁ ମିଳେ। ପରବର୍ତ୍ତୀ ସମୟରେ ବୌଦ୍ଧ ସନ୍ଥମାନେ ସେହି ଗୁମ୍ଫାଗୁଡ଼ିକରେ ରହୁଥିଲେ ବୋଲି ଶୁଣାଯାଏ। ସାପୁଆ ନଦୀ ଓ ମହାନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ସିଦ୍ଧେଶ୍ୱର ମନ୍ଦିର। ପୁଅର ମାନସିକ ଥିଲା ତ, ଦେହ ଖରାପ ହେଇଥିଲା, ସେ ମାନସିକ ଥିଲା। ମୁଁ ଆସିଲି ପୁଅର ମାନସିକ କରିକି। 7 ବର୍ଷ ହେଲା, ଏଇଟା ଲାଷ୍ଟ ପାଳି ହେଲା। ଆଉ ବାବାଙ୍କ ଉପରେ ବିଶ୍ୱାସ ଅଛି। ବୈଦ୍ୟନାଥ ଓଷା କରୁଛି, ସିଦ୍ଧେଶ୍ୱର ଓଷା କରୁଛି। ସୋମବାର ମୋର 12 ମାସ ସୋମବାର ଧରିକି। ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ ହେଇଥିଲେ, ସେତେବେଳେ ଇଏ ବାବାଙ୍କ ପାଖରେ ସିଏ ଥିଲେ। ଯେତେବେଳେ ଆପଣ ଆସିବେ ଡାକିବେ, ସେତେବେଳେ ତମର କାମନା ପୂର୍ଣ୍ଣ ହବ। ବର୍ତ୍ତମାନର ମନ୍ଦିର ଗଙ୍ଗବଂଶୀ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଜଣାଯାଏ। ଗର୍ଭଗୃହରେ ଥିବା ଶିବଲିଙ୍ଗ ଶ୍ୱେତ ରଙ୍ଗର ଏବଂ ବାହାରେ ମା ପାର୍ବତୀ ମଧ୍ୟ ଶ୍ୱେତ ରଙ୍ଗର। ମନ୍ଦିର ଗର୍ଭଗୃହରେ ଭୈରବଙ୍କ ଏକ ବିଗ୍ରହ ମଧ୍ୟ ରହିଛି। ଏଠାରେ ପାହାଡ଼ କଟା ହୋଇ ତିଆରି ହୋଇଛି ମନ୍ଦିର ବେଢ଼ା। ପାହାଡ଼ରେ ଏପରି ଏକ ଗୁମ୍ଫା ରହିଛି, ଯାହାର ଆକାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗୁମ୍ଫାର ଆକାର ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ଏହାର କାରଣ କେହି ଜାଣିପାରୁନାହାନ୍ତି, ଯାହା ଆଜି ବି ଏକ ରହସ୍ୟ ହୋଇ ରହିଛି। ମନ୍ଦିର ଗର୍ଭଗୃହଟି ଗୋଟିଏ ପଥରରେ ନିର୍ମାଣ ହୋଇଛି। ତାହାରି ମଧ୍ୟରେ ପୂଜା ପାଉଛନ୍ତି ବାବା ସିଦ୍ଧେଶ୍ୱର। ଯେହେତୁ ଏଠି ବହୁ ପ୍ରାଚୀନ କାଳରେ ମୁନି ଋଷି ସାଧୁ ସନ୍ଥମାନେ ସିଦ୍ଧି ଲାଭ କରିକି ଯାଇଛନ୍ତି, ତେଣୁ ୟା ନାଁ ହେଇଛି, ଏ ପୀଠର ନାଁ ହେଇଛି ସିଦ୍ଧେଶ୍ୱର ପୀଠ। ମହାଦେବଙ୍କ ନାଁ ହେଇଛି ସିଦ୍ଧେଶ୍ୱର ମହାଦେବ। ତେଣୁ ଏଙ୍କର ମହିମା ବହୁତ। ଆପଣ ଯଦି ସିଦ୍ଧେଶ୍ୱର ପାହାଡ଼ ଉପରକୁ ଯିବେ, ସାନ୍ଧ୍ୟକାଳୀନ ଦୃଶ୍ୟ ଆଉ ସକାଳ ପ୍ରାତଃ ସମୟ ଦୃଶ୍ୟ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ, ଇଏ ଗୋଟିଏ ନିଆରା ଅନୁଭୂତି। ଆପଣମାନେ ଯଦି ସେଠିକି ଯିବେ ସେଇ ସମୟରେ, ନିଶ୍ଚିତ ଭାବେ ତାର ଅନୁଭୂତି ଅନୁଭବ କରିବେ। ଏବଂ ତାର ଆଉ ଗୋଟେ ମହାତ୍ମ୍ୟ ଅଛି, ଆପଣ ସେ ପାହାଡ଼ ଉପରୁ ଆପଣ ଯେତେ ଜୋରରେ ଟେକା ପକାନ୍ତୁ, ତଳେ ପାଦଦେଶା ତାର ମହାନଦୀ ପ୍ରବାହିତ, କିନ୍ତୁ ମହାନଦୀରେ ଢେଲା ଆପଣ ପକାଇ ପାରିବେ ନାହିଁ। ଇଏ ତାର ଗୋଟିଏ ଏବେ ପର୍ଯ୍ୟନ୍ତ ସେ ଯେଉଁ ଲୁକ୍କାୟିତ କଥାଟା କ'ଣ ରହିଛି ତା ଭିତରେ, କେହି ଏ କଥାକୁ ଅନୁଭବ କରିପାରିନାହାନ୍ତି ଏବଂ ଏଇଟା ଗୋଟେ ଚିରନ୍ତନ ସତ୍ୟ। ବାବା ସିଦ୍ଧେଶ୍ୱରଙ୍କ ପୀଠରେ ବର୍ଷ ସାରା ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥାଏ। ତେବେ ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି। ସେହିଭଳି ଶ୍ରାବଣ ସୋମବାରରେ ମଧ୍ୟ ଏଠାରେ ଭକ୍ତଙ୍କ ସଂଖ୍ୟା ବଢ଼ିଯାଏ। ମନ୍ଦିର ସକାଳ 6:15ରେ ଖୋଲିଥାଏ। ଫଳମୂଳ ଆଦି ବାଳଭୋଗ ଲାଗି ହୁଏ। ମଧ୍ୟାହ୍ନ 12ଟାରେ ଅନ୍ନ, ଡାଲମା, ଖଟା ଆଦି ଭୋଗ ଲାଗି ହୁଏ। ପୁଣି ଅପରାହ୍ନ 3ଟାରେ ପହଡ଼ ଖୋଲିଥାଏ। ସନ୍ଧ୍ୟା ଆଳତୀ 6:30ରୁ 7ଟା ମଧ୍ୟରେ ହୋଇଥାଏ। ଏହାପରେ ଭକ୍ତମାନଙ୍କ ଦର୍ଶନ ପରେ ପୁଣି ସନ୍ଧ୍ୟା 7:30 ସମୟରେ ଠାକୁରଙ୍କ ପହଡ଼ ପଡ଼ିଯାଏ। ଏହିଭଳି କିଛି ରହିଥାଏ ବାବାଙ୍କ ନୀତିକାନ୍ତି। ବାବାଙ୍କର ମୁଖ୍ୟ ପର୍ବ ହେଲା ଆମର ମହାଶିବରାତ୍ରି। ମହାଶିବରାତ୍ରି ତାପରେ ଆସିଗଲା ଆମର କାର୍ତ୍ତିକ ମାସଟା, ତାପରେ ଆମର ହେଉଛି ଯେଉଁ ଶ୍ରାବଣୀ ମେଳା। ମାସକ ଯାକ ଭିତରେ ଆମର ଲକ୍ଷେ ଖଣ୍ଡେ କାଉଡ଼ି ଚଢ଼େ ଏବଂ ଯାତ୍ରୀଙ୍କର ସମାଗମ ସକାଳୁ ରାତି ପର୍ଯ୍ୟନ୍ତ ବହୁ ପରିମାଣରେ ଯାତ୍ରୀ ଆସନ୍ତି। କଟକ ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।